ତମ ଶଙ୍ଖ ଚିହ୍ନଟା କାଇଁ ହେଥିରେ ମାରୁଛ? ତମ ଦଳ ପଇସା, ତମ ପୈତୃକ ପଇସା, ତମ ସୋସାଇଟି ପଇସା, ଏ ଗରିବ ଜନସାଧାରଣଙ୍କ ପଇସା। ସେ ଯେତେ ଯୋଜନା କର, ଶଙ୍ଖ କାଇଁ ମାରୁଛେ? ହଁ, ତମେ ପଇସା ଗୋଟା ଘୋର ଅନ୍ୟାୟ କରୁଛ ଦଳ ଚିହ୍ନ ମାରିକିରି। ତେବେ ଯୋଉ ଯୋଜନା ସବୁ କରୁଛ କର, ଅଭିନନ୍ଦନ, ଆମର ଆପତ୍ତି ନାହିଁ। କାଳିଆ ଯୋଜନା କଲ, ଦଳ ଚିହ୍ନ ମାରିଲ, ବାଣ୍ଟି ନେଇଗଲ। ପିଠା ଯୋଜନା କଲ ଭଉଣୀମାନଙ୍କୁ, ଦଳ ଚିହ୍ନ ମାରିଲ, ଦେଇଦେଲ। ସାଇକଲ ଚିହ୍ନ କଲ, ନେଇଗଲ। ଖାଇଯାଅ, ଆହୁରି ଖାଇଯାଅ। କିନ୍ତୁ ଯୋଜନା ତ କୋର୍ଟରେ ବର୍ତ୍ତମାନ ସେ ଯୋଜନାକୁ ତ ନେଇ ଅନେକ ସୁଦର୍ଶନ ଦାସ ସରପଞ୍ଚ ଯାଇଛନ୍ତି କୋର୍ଟକୁ। କୋର୍ଟରେ ମାମଲା ସରପଞ୍ଚ କରିଛନ୍ତି। କୋର୍ଟକୁ ମାମଲା ନେଇକି ଯାଇଛନ୍ତି। କୋର୍ଟ ଯାଇଛି। କୋର୍ଟ ନ ଯାଉଣୁ, କୋର୍ଟ ରେଜଲ୍ଟ ନ ବାହାରୁଣୁ, ଏ ଶଙ୍ଖ ଚିହ୍ନ ଧରି ବାହାରି ସାରିଲେଣି ଯୋଜନା ନାଁରେ। ଏଗୁଡ଼ାକ ଅଲାଜୁକ କାମ। ଇଏ କ'ଣ, ଯେତେବେଳେ ବ୍ରେନ୍ ଖରାପ ହେଇଯାଏ, ସ୍ଥିତି ଆଉ ନଥାଏ, ସ୍ଥିତି ଭୁଷୁଡ଼ି ପଡ଼େ, ଏଇଭଳିଆ ପ୍ରକୃତି ବାହାରେ। ନବୀନ ବାବୁଙ୍କର ଏଇଭଳିଆ ପ୍ରକୃତି ବାହାରିଲାଣି। ଡଙ୍ଗା ବୁଡ଼ିଆ ଟାଇମ୍ ହେଇଗଲାଣି। ଯୋଉ ସୁରବାବୁ, ଆଉ ଜିନିଷ ଯୋଉ ଶ୍ରୀମନ୍ଦିରରେ କାଲି, ଗତକାଲି ଯୋଉ ନିଷ୍ପତ୍ତି ନିଆଯାଇଛି, ଗୋଟେ ଡ୍ରେସ୍ କୋଡ୍ ସିଷ୍ଟମ ରହିବ, ସମସ୍ତେ ଶାଳୀନତାର ସହିତ ମନ୍ଦିରକୁ ଯିବେ, ଚିରା ଫଟା ଡ୍ରେସ୍ ପିନ୍ଧି କେହି ମନ୍ଦିର ଭିତରେ ଏମିତି ସେ ଏଇନା ତିଆରି କରିଦେବେ। ଶ୍ରୀମନ୍ଦିର ଯୋଉମାନେ ମିଟିଂରେ ବସି ଡିସାଇଡ୍ କରି ସେଇ ଦେଇଦେବେ। ହଁ, ତମେ ନିଜେ ତମ ଘରେ ଦେଇପାରିବ ଫଟା? ଏ କାହା ଘରେ ଫଟା ନାହିଁ? ଆମେ ଫଟା ପିନ୍ଧୁନୁ? ଆମେ ଚିରା ପିନ୍ଧୁନୁ? ତମେ ତାକୁ ବନ୍ଦ କରିଦେବ? ଏ ପୃଥିବୀରେ କେତେ ଲୋକ, କେତେ ହିନ୍ଦୁ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଦୈନନ୍ଦିନ। ତମେ କେତେ ଫଟା ସିଲେଇ କରିବ, ନୂଆ ପିନ୍ଧେଇବ? ଏ ଡ୍ରେସ୍ କୋଡ୍ କରିଛ ତମ କର୍ମଚାରୀଙ୍କ ପାଇଁ, ସେବାୟତ ପାଇଁ, welcome. ଲୋକେ ଜାଣିବେ। ଓଡ଼ିଆ ଆପଣ ଯୋଉ କଲଚର କହୁଛନ୍ତି, ଯୋଉ ଓଡ଼ିଆ କଲଚର ତିରୁପତି ମନ୍ଦିରରେ ଯେମିତି ସବୁ କଲଚର ଅଛି, ସମସ୍ତେ ନା, ଫଟା ମାନେ ସେ ନୁହେଁ, ସେ କହୁଛନ୍ତି ଡ୍ରେସ୍ ଅଶ୍ଳୀଳ dress। ଅଶାଳୀନ ଡ୍ରେସ୍ ପିନ୍ଧିବେ। ଅଶାଳୀନ ଡ୍ରେସ୍। ଜିନ୍ ଫିନ୍ ପିନ୍ଧିକି ଯିବେ। ଡିସେନ୍ସି ମାନିବାକୁ ପଡିବ। ନର୍ମାଲ ଓଡ଼ିଆ ଡ୍ରେସ୍ ପିନ୍ଧିକି ଯାଇପାରିବେ। ତିରୁପତିରେ କଣ ଅଶ୍ଳୀଳ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି ପିଲାମାନେ, ତାଙ୍କ ଝିଅମାନେ, ଆପଣ କେମିତି ତାଙ୍କ ଭାଇମାନେ? ତାଙ୍କର ଦିଅ ଆମ ଦିଅ ବହୁତ ଡିଫରେନ୍ସ। ତାଙ୍କର ଲାଇନରେ ଯିବେ, ମୋଟା ଅଙ୍କ ଦବ, ତମେ ଆଗ ଦର୍ଶନ କରିବ। ଆମର ଏଠି ମୋଟା ଅଙ୍କ ଦେଇକି ତମେ ଯାଇପାରିବନି। ପରିଚାଳନା କମିଟିର ଏଇ ଯୋଉ ନାଇଁ, କିନ୍ତୁ ନିଷ୍ପତ୍ତିକୁ ଆପଣଙ୍କ ଆପଣ କେମିତି ଦେଖୁଛନ୍ତି? ନାଇଁ, ମୁଁ ଅଭିନନ୍ଦନ ଜଣାଉଛି। କେବଳ ତାଙ୍କ କର୍ମଚାରୀ, ତାଙ୍କ ସେବାୟତ ପିନ୍ଧନ୍ତୁ ଡ୍ରେସ୍। ଭକ୍ତଙ୍କ ପାଇଁ ନୁହଁ? ଭକ୍ତ କେତେ ଗରିବ ଭକ୍ତ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଖଣ୍ଡିଆ ସିଲେଇ ପିନ୍ଧିକିରି ମୁଣ୍ଡିଆ ମାରିକି ଯାଉଛନ୍ତି। ନାଇଁ ସୁରାଇ, ସେମାନେ ଆଜିକାଲି ତ ଯୋଉମାନେ ଯୁବବର୍ଗ ଏବେ ନୂଆ ଛୋଟ ଗୋଟେ ଚିରା ପିଲା ଜିନ୍ ପ୍ୟାଣ୍ଟ ଛିଡା ଡ୍ରେସ୍, ପିନ୍ଧିକି ଛୋଟ ଯିବେ। ଡ୍ରେସ୍ ଯୋଉମାନେ ପିନ୍ଧୁଛନ୍ତି, ତାଙ୍କୁ କରାହେଇଛି। କେବଳ ଓଡ଼ିଆ କଲଚର ହିସାବରେ ଶାଢୀ ପିନ୍ଧି ପାରିବେ, ସେରୱାନୀ ପିନ୍ଧି ପାରିବେ, ସବୁ ପିନ୍ଧି ପାରିବେ। ଛିଡା ଫଟା ଯୋଉମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ଜଗନ୍ନାଥଙ୍କ ସେମାନେ ମନ୍ଦିରକୁ ପିନ୍ଧି ଯୋଉମାନେ ପାରିବେନି। ଯିବେ, ଗୋଟେ ଶାଳୀନତା ନା, ଶାଳୀନତା ରହୁ, ସମସ୍ତିକି ଲାଗୁ ନ ହଉ। ଜିନ୍ଟା ପିନ୍ଧି ସମସ୍ତିଙ୍କ ଅବସ୍ଥା ସମାନ ନୁହଁ। ଦେଖିବେ, ଆର୍ଥିକ ପରିସ୍ଥିତି ସମସ୍ତିଙ୍କର ସମାନ ନୁହଁ। ଲୋକ, ମୁଁ କହୁଛି, ମୁଁ ନିଜେ ମୋ ପିଲାଦିନେ ମୋର ଯୋଡ଼ିଏ ପ୍ୟାଣ୍ଟ ସାର୍ଟ ଥାଏ, ଆମେ ଧୋଇ ଶୁଖେଇ ପାଠ ପଢ଼ିବାକୁ ଯାଉ ପିନ୍ଧିକିରି। ଏଇନା କ'ଣ ଖାଲି ପରିବର୍ତ୍ତନ ହେଇଯାଇଛି? ଗାଁ ଗହଳିରେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଦେଖିବାକୁ ପାଉନାହାନ୍ତି। ସେମାନେ କ'ଣ କରିବେ? ସେ ଯିବେନି ଜଗନ୍ନାଥ ଦର୍ଶନ କରିବା ପାଇଁ? ତେଣୁକରି ସେ କୋଡ୍ ଛାଡ଼ିଦିଅ। କେବଳ ଅନୁରୋଧ କର, ଶାଳୀନତା ଦୃଷ୍ଟିରୁ, ଭଦ୍ରାମୀ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିରକୁ ଘୋଡ଼େଇ ହେଇ ଡ୍ରେସ୍, ଶାଢ଼ୀ, ଫ୍ରକ୍ ପିନ୍ଧିକି ଯାଆନ୍ତୁ, ତାହେଲେ ଭଲ ହବ।